କେତେ ବର୍ଷ ହେଲା ଏମିତି ଯିବା ଆସିବା କରୁଛନ୍ତି ଏମିତି ରାସ୍ତାରେ? ବୋଲେ ଆମର ତ ବୁଢା ବୁଢା ଦେହ ଦେହରୁ ମାନେ ଚାଲି ଚଳଣ ଚାଲିଛି ଆଉ। ମାନେ ଆପଣ ମାନଙ୍କର ପୂର୍ବ ଲୋକ ବି ଚାଲୁଥିଲେ ଆଉ ଆପଣ ମାନେ ବି ଚାଲୁ? ଆମେ ବି ଚାଲୁଛୁ ଆଉ। ଆପଣ ମାନେ ବି ଚାଲୁଛନ୍? ହଁ ଆଜ୍ଞା। ତାପରେ ତମ ତଳ ପିଢ଼ି ବି ଏମିତି ଚାଲିବେ ନା କ'ଣ? ଆଜ୍ଞା, ଆପଣ ଯାହା ମାନେ ଯୋଗାଯୋଗ କରିବେ ହେଲେ ରାସ୍ତା ବାଡ଼ି ଠିକ ବି ହେବ ବି, ତାପରେ ଏ ପିଢ଼ିଆ ନାହିଁ ଚାଲିବାକୁ ପଡ଼ିବ ଆଉ। ଯଦି ଗର୍ଭବତୀ ମହିଳା ଗୋଟେ ହେଲା କି ସ୍କୁଲର ଛୁଆ ଗୋଟେ ହେଲା କି କାହାର ଗୋଟେ ଧର ଗୋଟେ ହସ୍ପିଟାଲ କାମଟେ ପଡ଼ିଲା, ସେ ପେସେଣ୍ଟ ପାଇଁ ସେଇ ସମୟରେ କେମିତି କରୁଛ? ସେଇଟା ମାନେ କ'ଣ କରୁଛୁ ଆଉ ସେମାନଙ୍କୁ ମାନେ ଗୋଟେ ଆଗରେ ତ ରାସ୍ତା ଖରାପ ଦୂରୁ ମାନେ କ'ଣ କରାଯିବ ସେମାନଙ୍କୁ ମାନେ ଗୋଟେ ବୋହିକିରି ନେଇକିରି ଗୋଟେ କେଉଁ ଜାଗାକୁ ଗାଡ଼ି ଯେଉଁଠି ଲାଗୁଥିବ ସେ ଜାଗାକୁ ଆଜ୍ଞା ଗୋଟେ ଜଏନ୍ କରିକିରି ନିଆଯାଉଛି ମେଡ଼ିକାଲ। ଆମ୍ବୁଲାନ୍ସ କେତେ ବାଟ ପର୍ଯ୍ୟନ୍ତ ଆସୁଛି? ଆମ୍ବୁଲାନ୍ସ ବୋଲେ ଆଜ୍ଞା ଏଟା 4 କିଲୋ ମାନେ 4 କିଲୋମିଟର ତଳେ ରହୁଛି ଆମ୍ବୁଲାନ୍ସ, ତମେ ମାନେ ପାହାଡ଼ ଉପରୁ ବୋହିକି ଆଣୁଛ? ନେଇକିରି ମାନେ ସେଠି ଜଏନ୍ କରୁଛୁ, ତାପରେ ଏଠୁ ଆମ୍ବୁଲାନ୍ସ ପହଞ୍ଚୁଛି, ତାପରେ ଏଠୁ ବସେଇକିନା ମେଡ଼ିକାଲ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।